ମହାପ୍ରଭୁ ଜଗନ୍ନାଥ ବି ତାଙ୍କ ରଥ ଗଡୁନି ଯଦି ଅଶ୍ଳୀଳ ଭାଷା ନ କୁହା ହଉଛି। ଭାଷା କହିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗଡୁଛି। ତାଙ୍କର 100 ଠେଙ୍ଗା, ମୋର ଗୋଟିଏ ଠେଙ୍ଗା କାଫି। ସୂର୍ଯ୍ୟବଂଶୀ ସାର୍ ଅଛନ୍ତି, ଆମ ପାଇଁ ମୋହନ ମାଝୀ ସାର୍ ବି ଅଛନ୍ତି। ସେମାନେ କଣ ଏତେ ଚିପ୍ ହେଇଗଲେ, ଏତେ ଶସ୍ତା ହେଇଗଲେ, ସେମାନେ କିଛି କରିପାରିବେନି ହାତ ଟେକିଦେଲେ? ସେଥିପାଇଁ ବାବୁ ସିଂ ଭାଇ ଯିଏ ଆସୁଛନ୍ତି, ଆମର ପ୍ରଶାସନ ଅଛି, ଓଡିଶା ପୋଲିସ ଅଛନ୍ତି, ସେମାନଙ୍କୁ ଦିଆଯାଉ। ନହେଲେ ସିଏ କିଏ? ପ୍ରଥମ କଥା ହେଲା ସିଏ କିଏ? ବିଧାୟକ କୋଉଠିକାର? ଆମର ଏକାମ୍ର ଏମଏଲଏ। ଠିକ ଅଛି। ହଁ, ତ ସିଏ ଯୋଉ ଆସିକି ଏଠି ଗୁଣ୍ଡାଗିରି କରୁଛନ୍ତି, ତାଙ୍କ କାମ କଣ? ସିଏ ତାଙ୍କର ଯାହା ଦାୟିତ୍ୱ ସେ ସେଇଟାକୁ ସମ୍ଭାଳନ୍ତୁ। ସିଏ ଏଠି ଆସି ଦାଦାଗିରି କରିବା ପାଇଁ, କଣ ପାଇଁ ଦାଦାଗିରି କରୁଛନ୍ତି ମୁଁ ବି ବୁଝିପାରୁନି। କାହିଁକି ସେ ଦାଦାଗିରି କରୁଛନ୍ତି? ଅଶ୍ଳୀଳ ନୃତ୍ୟକୁ ବିରୋଧ କରିବେ ଖଣ୍ଡା? ଆଚ୍ଛା, ଗୋଟେ କଥା ହେଲା, ଅଶ୍ଳୀଳ ନୃତ୍ୟ ବିନା ଯାତ୍ରା କିଛି ନୁହଁ। ଯଦି ଯାତ୍ରା ଷ୍ଟାର୍ଟ ହଉଛି, ତାହେଲେ ଆମର ଆଇଟମ ରୁ ହିଁ ଷ୍ଟାର୍ଟ ହଉଛି। ଆଇଟମ ପରେ, ରେକର୍ଡ ଡ୍ୟାନ୍ସ ପରେ ତାଙ୍କର ଯାଇକି ଯାତ୍ରା ଷ୍ଟାର୍ଟ ହଉଛି। ଆମର ମହାପ୍ରଭୁ ଜଗନ୍ନାଥ ବି ତାଙ୍କ ରଥ ଗଡୁନି ଯଦି ଅଶ୍ଳୀଳ ଭାଷା ନ କୁହା ହଉଛି। ଭାଷା କହିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗଡୁଛି। ଆପଣ ମାନେ ବଡ ବଡ ମନ୍ଦିରରେ ବି ଦେଖିଥିବେ, ଅନ୍ତରଙ୍ଗ ଫଟୋ ବି ଲାଗୁଛି। ସେଇଟା କଣ ଆଜ୍ଞା ଅଶ୍ଳୀଳତା ନୁହଁ? ଡାଇରେକ୍ଟ କହିବେ ବାବୁ ସିଂ, ଆପଣ କଣ କହିବେ? ନାଇଁ, ତାଙ୍କର ଆକ୍ଚୁଆଲି ମୁଁ କିଛି ବୁଝିପାରୁନି। ସେ ଆମ ପାଇଁ ଓଡିଶା ପୋଲିସ ଅଛି, ଆମ ପାଇଁ ସଂସ୍କୃତିର ଆମର ସୂର୍ଯ୍ୟବଂଶୀ ସାର୍ ଅଛନ୍ତି, ଆମ ପାଇଁ ମୋହନ ମାଝୀ ସାର୍ ବି ଅଛନ୍ତି। ସେମାନେ କଣ ଏତେ ଚିପ୍ ହେଇଗଲେ, ଏତେ ଶସ୍ତା ହେଇଗଲେ, ସେମାନେ କିଛି କରିପାରିବେନି ହାତ ଟେକିଦେଲେ? ସେଥିପାଇଁ ବାବୁ ସିଂ ଭାଇ ଯିଏ ଆସୁଛନ୍ତି, ଆମର ପ୍ରଶାସନ ଅଛି, ଓଡିଶା ପୋଲିସ ଅଛନ୍ତି, ସେମାନଙ୍କୁ ଦିଆଯାଉ। ନହେଲେ ସେମାନେ କୁହନ୍ତୁ କି ନାଇଁ, ଆମର ଏମଏଲଏ ରେ ରହିବାର ନାହିଁ, ଆମେ ଯାଇକି ଗୁଣ୍ଡାଗିରି କରିବୁ, ଦାଦାଗିରି କରିବୁ। ସିଏ ଯୋଉ 100 ଠେଙ୍ଗା ରେଡି କରିଛନ୍ତି, ପୂଜା କରିଛନ୍ତି, ମୁଁ ବି ଠେଙ୍ଗା ରେଡି। ଆଜି ଯଦି ସିଏ ଆସୁଛନ୍ତି 100 ଠେଙ୍ଗା ଧରିକି, ମୁଁ ବି କାଲି ଠେଙ୍ଗା ଧରିକି ଯାଇପାରିବି। ଯଦି ସିଏ ଆସିପାରୁଛନ୍ତି, ମୁଁ କାହିଁ ଯାଇପାରିବିନି? ମୁଁ ବି, ମୋ ପାଖରେ ବି ଠେଙ୍ଗା ଅଛି। ଆପଣ ସମସ୍ତେ ଦେଖନ୍ତୁ, ତାଙ୍କର 100 ଠେଙ୍ଗା, ମୋର ଗୋଟିଏ ଠେଙ୍ଗା କାଫି। ଠେଙ୍ଗାର ଏଇଟା ମୁଁ କିଣିକି ଆଣିଛି। ହଁ, ସିଏ ଯଦି 100 ଠେଙ୍ଗା ରେଡି କରୁଛନ୍ତି, ମୁଁ କାହିଁକି ଠେଙ୍ଗା ରେଡି କରିବିନି ଆଜ୍ଞା? ଠେଙ୍ଗାର ଜବାବ ଦେବେ ତାଙ୍କୁ? ହଁ, ନିହାତି ଦେବି। ସିଏ କିଏ ଗୁଣ୍ଡାଗିରି କରିବା ପାଇଁ? ସିଏ କିଏ? ତାହେଲେ ଖଣ୍ଡଗିରି ଆପଣ ଅଶ୍ଳୀଳ ନାଚ କରିବେ? ନାଇଁ ନାଇଁ, ଅଶ୍ଳୀଳ ନାଇଁ। ଅଶ୍ଳୀଳ ନାଚ କୋଉଠି ଆଜ୍ଞା ହବନି ଅଶ୍ଳୀଳ ନାଚ। ବିରୋଧ କରୁଛନ୍ତି। କାହାକୁ? ହଁ, ଅଶ୍ଳୀଳ ନୃତ୍ୟ ଆମକୁ ଅଛି। ସେ କହୁନାହାନ୍ତି ଆମେ ଶାଢୀ ପିନ୍ଧିକି ଯିବୁ, ଟୁ ପିସ୍ ପିନ୍ଧିକି ଯିବୁ, ଜିନ୍ସ ପିନ୍ଧିକି ଯିବୁ, ସାଲୱାର ପିନ୍ଧିକି ଯିବୁ। ଆମେ ତ କେବେ ଖଣ୍ଡଗିରି ଯାଇନୁ ଆଜ୍ଞା। କିଏ ଖୋଲିଲା, କଣ ହେଲା ଭାଇ, ଆମେ ଜାଣିନୁ। ଜଣେ ଖୋଲିଲେ, ତାକୁ ଚାନ୍ସ ଦିଆହେଲା, ସିଏ ଯାଇକି ତାଙ୍କ ଭୁଲକୁ ସୁଧାରୁଛନ୍ତି। ଆଜି ଆମକୁ ବି ଚାନ୍ସ ଦିଅନ୍ତୁ। ଆମେ ତ ଯାଇନୁ ନା, ଆମେ ଯାଇନୁ। ଆମକୁ ଥରେ ଡାକନ୍ତୁ, ଆସ, ତମ କାମ ତମେ କର, ଆମ କାମ ଆମେ କରିବୁ। ଆମର ନେମ୍ ଅଛି, ଫେମ୍ ଅଛି, ମାନେ ଆମେ ଯିବୁ, ମାନେ ସେଇଠି ଲୋକ ଆସିବା କଥା ଆସିବେ। ଆମକୁ ଚାନ୍ସ ନ ଦେଇକି ଆମକୁ ସେ କାହିଁକି ବିରୋଧ କରୁଛନ୍ତି, ମୁଁ ବୁଝିପାରୁନି। ତ ବାବୁ ସିଂ କଣ କହିବେ ଆପଣ ଡାଇରେକ୍ଟ? ତାଙ୍କୁ ମୁଁ କହିବି, ଯୋଉ ଜିନିଷଟା ଆମକୁ କହୁଛନ୍ତି, ତା ପାଇଁ 24 ଘଣ୍ଟା ଭିତରେ ଆସିକି କ୍ଷମା ପ୍ରାର୍ଥନା ମାଗନ୍ତୁ, ଭୁଲ ମାଗନ୍ତୁ। କାହିଁକି ନା ସିଏ ସେ ନିଜେ ବୋଧେ ଜାଣିପାରୁନାହାନ୍ତି। ତାଙ୍କ ମୁଣ୍ଡ ସେଇ ବାବୁ ସିଂ ଭାଇ ଯିଏ, ତାଙ୍କ ମୁଣ୍ଡ ବୋଧେ କାମ କରୁନି। ତାଙ୍କର ବୟସ ହେଇଗଲାଣି, ତାଙ୍କ ମୁଣ୍ଡ କାମ କରୁନି। ସେ ତାଙ୍କର ଯୋଉ ଗାଦିଟାକୁ ସେ ଆକ୍ଚୁଆଲି ସେଇଟା ତାଙ୍କୁ ଭାରି ଲାଗୁଛି। ସିଏ ବୋଧେ ତା ଭିତରୁ ବାହାରିବା ପାଇଁ ଚାହୁଁଛନ୍ତି। ସେଥିଲାଗି ସିଏ ଆସିକି ଏଇ କଣ୍ଟ୍ରୋଭର୍ସିରେ ପଶୁଛନ୍ତି। ତାଙ୍କ କାମ ସିଏ କରନ୍ତୁ। ତା ସିଏ ବି ଫିଲ୍ମ କରିଛନ୍ତି। ତାଙ୍କ ଫିଲ୍ମରେ କେତେଟା ଅଶ୍ଳୀଳତା, କେତେ ଅଶ୍ଳୀଳ କୋଉ ମାତ୍ରାରେ ଅଛି, ସିଏ ବି ନିଜେ ଜାଣିଥିବେ। ସେ ନିଜେ ଗୋଟେ ପ୍ରଡ୍ୟୁସର ହେଇକି ଫିଲ୍ମ କରିଛନ୍ତି। ତାଙ୍କର ସେଇ ଫିଲ୍ମରେ କେତେ ଅଶ୍ଳୀଳତା ଅଛି, ଆଇଟମ ସଙ୍ଗ ଅଛି। ସେ ଯଦି ଆଇଟମକୁ ବିରୋଧ କରୁଛନ୍ତି, ତାଙ୍କ ଫିଲ୍ମରେ ସେ କାହିଁ ଆଇଟମ ରଖିଲେ? ଠେଙ୍ଗାକୁ ସେ କଣ ପାଇଁ ପୂଜା କରୁଛନ୍ତି? ତାଙ୍କର ବଡ ଠେଙ୍ଗା ସେ ତାଙ୍କର ପୂଜା କଲେ। ଭାଇ, କିଏ କଣ ଠେଙ୍ଗା ରଖିଲା ମୁଁ ସେଇଟା ବୁଝିବିନି, କିନ୍ତୁ ପର୍ଟିକୁଲାର ମୋ ନାଁ କୁହାଯାଇଛି। ମୁଁ କହୁଛି କି ଏଇଟା ଭୁଲ, କାହିଁକି ନା ଏଇଟା ପୁରା ମାନେ ଗୁଣ୍ଡାଗିରି, ଦାଦାଗିରି। ଆମେ ଦେଖୁଛୁ ଆପଣଙ୍କ ହାତରେ ଠେଙ୍ଗା। ହଁ। ଠେଙ୍ଗାର ଜବାବ ଦେବେ? ହଁ, ମୁଁ ତାଙ୍କର 100 ଠେଙ୍ଗା ହେଲେ ମୋର ଗୋଟିଏ ଠେଙ୍ଗା, ସେଇଟା ମୋର କାଫି। ମୋର ବି ଲୋକ ଅଛନ୍ତି। ତାଙ୍କର 100 ଲୋକ ହେଲେ ମୋର ବି ଠେଙ୍ଗା ଅଛି, ମୋର ବି ଲୋକ ଆପଣ ଅଛନ୍ତି। ବିଧାୟକ ଚ୍ୟାଲେଞ୍ଜ ଦେବେ? ନାଇଁ, ଚ୍ୟାଲେଞ୍ଜ ଦଉନି। ମୁଁ ତାଙ୍କୁ କହୁଛି କି ଯୋଉଟା ସେ ମୋଠୁ ସେ ସିନିୟର ଅଛନ୍ତି, ଯୋଉଟା କରୁଛନ୍ତି ସିଏ ଏକଦମ ଭୁଲ କରୁଛନ୍ତି। ଆମ ପାଇଁ ପ୍ରଶାସନ ଅଛି, ଓଡିଶା ପୋଲିସ ଅଛି, ତ ସିଏ କାହିଁକି ଆଇନ କି ହାତକୁ ନଉଛନ୍ତି? କାହିଁ ବିରୋଧ କରୁଛନ୍ତି ଖଣ୍ଡଗିରି ସେ କାହିଁକି କରୁଛନ୍ତି? ସେ କିଛି କଣ ପାଇଁ କରୁଛନ୍ତି? ଦେଖି ପାରୁନାହାନ୍ତି କେହି, ଛୋଟ ପିଲା ଦେଖି ପାରୁନାହାନ୍ତି। ତାହେଲେ ଆମେ, ମୁଁ ତ କାଲି ବି ପ୍ରୋଗ୍ରାମ ଯାଇଥିଲି, ସେଠି ବି ଫ୍ୟାମିଲି ଆସିଥିଲେ। କାହିଁ କିଛି ତ ଇସ୍ୟୁସ୍ ହେଲାନି। ସେମାନେ ଯୋଉଟା ଚାହିଁଲେ ଆମେ ସେଟା, ଆଜିକା ଡେଟରେ ଯୋଉମାନେ ଯାହା ଚାହୁଁଛନ୍ତି ସେଇଟା, ଯୁବପିଢି ଯାହା ଚାହୁଁଛନ୍ତି, ଆମେ ତାଙ୍କୁ ସେଇଟା ସେମାନେ ଭାବୁଛନ୍ତି ଏଠି ମହାକୁମ୍ଭ ଚାଲିଛି, ବଡ ବଡ ଯାତ୍ରା ପାର୍ଟି ପଡିଛି, ଯଦି ଆପଣ ଡ୍ରେସ ଫ୍ରେସ ଖୋଲିଦେବେ, ସେଥିପାଇଁ ଭୟ କରୁଛନ୍ତି ନା କଣ ବାବୁ ସିଂ? କଣ କଣ, ସରି? ଏଠି ମହାକୁମ୍ଭ ପଡିଛି, ବଡ ବଡ ଯାତ୍ରା ପାର୍ଟି ଏଠି ଖେଳ ହୁଏ ସବୁ। ସେ ଯାତ୍ରା ପାର୍ଟି ଆପଣ ଡ୍ରେସ ଫ୍ରେସ ଖୋଲିଦେବେ ବୋଲି? ନାଇଁ ନାଇଁ, କାହିଁକି ଡ୍ରେସ ଖୋଲିବୁ? ମୁଁ ଯଦି ଶାଢୀରେ ସାଲୱାରରେ ଯାଇଥିବି, ଖୋଲିବା ସିଷ୍ଟମ ନାହିଁ। ଆଜି ମୋ ଫ୍ୟାମିଲି ଲୋକ ବି ଯାଇଥିବେ ଖଣ୍ଡଗିରି ମେଳା। ମୁଁ ଯେହେତୁ ମୋ ଫ୍ୟାମିଲି ନେଇକି ରହୁଛି, ମୋ ଘର ଲୋକ ବି ଯାଇଥିବେ। ମୁଁ ମତେ ଥରେ ଚାନ୍ସ ଦିଅନ୍ତୁ, ଆମେ ଯାଉ। ଯଦି ଆମେ ସେଇଟା କିଛି ଭୁଲ କଲି, ସେଇଟା ମୁଁ ଭାଇ ଏପର୍ଯ୍ୟନ୍ତ ଜାଣିନି। କିନ୍ତୁ ସେଇ ସେଇ ଡେଟ୍ରେ ଯେତିକି ଖଣ୍ଡଗିରି ଯୋଉ ଯାତ୍ରା ପଡୁଛି, ମୋର ଅନ୍ୟ ଡେଟ୍ ବୁକ୍ ହେଇ ସାରିଲାଣି। ମାନେ ମୁଁ ଖଣ୍ଡଗିରିରେ ନାଇଁ, ଆଇଟମ ମୁଁ ବନ୍ଦ? ବନ୍ଦ କାହିଁକି? ଅଶ୍ଳୀଳ ନୃତ୍ୟ ବନ୍ଦ, ଆଇଟମ ବନ୍ଦ କି ନ ମୁଁ ଠେଙ୍ଗା ଜାଣିନି। ଠେଙ୍ଗା ଚାଲିବ? ହଁ, ଠେଙ୍ଗା ଚାଲୁ, ସେ ଠେଙ୍ଗା ଚାଲନ୍ତୁ, ମୋର ବି ଠେଙ୍ଗା ଅଛି ଭାଇ। ହେଲେ ସିନା ଠେଙ୍ଗା ବାହାରିବ। ଭାଇ, ମୁଁ ତ ଯାଉନି, ମୁଁ କହିପାରିବିନି। ଅଶ୍ଳୀଳ ନୃତ୍ୟ ଖାଲି ଖାଲି ବନ୍ଦ କରିବା ଦରକାର ନା ଗୀତ ବୋଲିବା ସେ ସବୁ ବନ୍ଦ? ନାଇଁ ନାଇଁ, ଆପଣଙ୍କର ଯୋଉ ମୁଁ ଗୋଟେ କଥା କହୁଛି, ଆମର ଯୋଉ ଯାତ୍ରା ହଉଛି, ଯୋଉ ଆମର କମେଡିଆନ ଅଛନ୍ତି ଯାତ୍ରାରେ, ବିନା ଅଶ୍ଳୀଳତା ଭାଷାରେ ସେମାନେ ହସେଇ ପାରୁନାହାନ୍ତି ଲୋକଙ୍କୁ ଆଜ୍ଞା। ଜଣେ ଯଦି କମେଡି ଆର୍ଟିଷ୍ଟ, ହଁ, ଯଦି ଜଣେ କମେଡି ଆର୍ଟିଷ୍ଟ ଅଛି, ସେ ଯାତ୍ରାରେ ହସଉଛି ଲୋକଙ୍କୁ, ତାହେଲେ ସିଏ ଡବଲ ମିନ୍ସ ୟୁଜ କରୁଛି ଡାଇଲଗ। ହଁ, ଯଦି ଆମ ଡାଇଲଗ ଟା କଣ ଗୋଟେ, ଆମେ ଯଦି ନାଚିଲୁ, ଆପଣ ମାନେ ସମସ୍ତେ, ମୁଁ କହୁଛି ଗୋଟେ କଥା, ଆମେ ଯଦି ନାଚିଲୁ, ଜଣେ ଦେଖିଲା, ସେ ଭୁଲିଗଲା, କାଲି ସକାଳେ ଯୋଉ ଡାଇଲଗ ଟା ଯାଉଛି ସେ ମନେ ରଖୁଛି, ମାଇଣ୍ଡ କି ନଉଛି ବାରମ୍ବାର ସେ ଭାଇ। ଆପଣ ସେ ଆଚ୍ଛା, ଶ୍ରୀ, ଡାଇଲଗକୁ ଅଶ୍ଳୀଳ ବିରୋଧ କରି ନୃତ୍ୟଟା ହେଇଯାଏ ନା ଜାଣି ଶୁଣି କରାଯାଏ? ଅଶ୍ଳୀଳ ତ କାହିଁକି ହବ ସେଇଟା? ହଁ? ଡାଇରେକ୍ଟ ସିଧାସଳଖ କହିଲେ, ବାବୁ ସିଂ ଯାହା କହିଛନ୍ତି ସେଟା ଆପଣ ମାନିବେ? ନାଇଁ ନାଇଁ, ଆମେ କାହିଁ ମାନିବୁ? ସିଏ କିଏ? ତା ପାଇଁ ଅଛନ୍ତି। ଅଲଗା ଯାତ୍ରା ପାର୍ଟି ଆପଣଙ୍କୁ ସେଠି ଡାକେ, ଆପଣ ସେଠି ଡ୍ୟାନ୍ସ କରିବାକୁ ଯିବେ? ହଁ, ଅସୁବିଧା ନାହିଁ। ନା, ଆମେ ଯିବୁ। ଲାଠି ମାଡ଼ ହବ? ହଁ, ଆମକୁ ଡାକିବ, ଆମେ ପୁରା ଏଗ୍ରିମେଣ୍ଟ କରିକି, ଆମେ ଏଗ୍ରିମେଣ୍ଟ କରିକି ଯିବୁ। ଯଦି ଆମକୁ ଆମର କୌଣସି ଅଶ୍ଳୀଳତା ଦେଖିଲେ, ଆମକୁ ସେଇଠି ଆରେଷ୍ଟ କରିବେ। ଲାଠି ମାଡ଼ ତ ହବ ନା? କାହିଁକି ଲାଠି ମାଡ଼? ଆମେ ଅଶ୍ଳୀଳତା କରିବୁନୁ। ଖଣ୍ଡଗିରି କରିବେ? ନାଇଁ, ଅଶ୍ଳୀଳତା ଆଜ୍ଞା ହବନି। ଆମେ ଶାଢୀ ସାଲୱାର ପିନ୍ଧିକି ଯିବୁ। ତାହେଲେ ବାବୁ ସିଂ ଅଶ୍ଳୀଳତା ଉପରେ କାହିଁ ଲାଠି ସେ ତାଙ୍କର ପର୍ସନାଲି କାହା ଉପରେ ଦୁଶ୍ମନ ଥିବ, ସେ ଟିକେ ହୋ ହୋ ହଉଛନ୍ତି, ନହେଲେ ସେମିତି କିଛି ନାହିଁ। ଆଚ୍ଛା।